ପ୍ରଥମେ ତ ଗୁଣ୍ଡାଗର୍ଦ୍ଦୀ କରୁଥିବା ନେତାଙ୍କୁ କୋଳେଇ ନେଇଥିଲା ବିଜେପି, ଏପରିକି ନିର୍ବାଚନରେ ଟିକେଟ୍ ବି ଦେଲା। ଆଉ ଏବେ ହିଂସାକାଣ୍ଡ ଭିଆଇ ଜେଲ୍ ଯିବାରୁ ତାଙ୍କ ସମର୍ଥନରେ କରୁଛି ତୀବ୍ର ଆନ୍ଦୋଳନ। ଏହାକୁ କହନ୍ତି ଚୋର ମୁହଁ ଟାଣ। ଅଭ୍ୟାସଗତ ଭାବେ ଅନେକ ଥର ଅପରାଧ ଅଭିଯୁକ୍ତ ପ୍ରଶାନ୍ତ ଜଗଦେବଙ୍କ ପାଇଁ ବିଜେପିର ଆନ୍ଦୋଳନ। ତାଙ୍କୁ ମୁକ୍ତ କରିବାକୁ ଦାବି କରି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜେପି କର୍ମୀ ଆନ୍ଦୋଳନ କରିଛନ୍ତି। ଦିନକ ତଳେ ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା କାଉଁରିଆପାଟଣାର 114 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସରଙ୍କୁ ଆକ୍ରମଣ କରିବା ସହିତ ବୁଥ ଭିତରେ ଭଙ୍ଗାରୁଜା କରିଥିଲେ ପ୍ରଶାନ୍ତ ଜଗଦେବ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ କାର୍ରେ ପଳାଉଥିବା ବେଳେ ତାଙ୍କୁ ଧରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ସେ ଏବେ ଜେଲ୍ରେ ଅଛନ୍ତି। ସଙ୍ଗୀନ ଦଫା ଲାଗିଛି, କିନ୍ତୁ ତାଙ୍କୁ ମୁକ୍ତ କରିବା ଦାବିରେ ବିଜେପି କର୍ମୀ ଆଜି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ଆଗରେ କରିଛନ୍ତି ବଡ଼ ଧରଣର ଆନ୍ଦୋଳନ। ଚର୍ଚ୍ଚା ହେଉଛି ପ୍ରଶାନ୍ତ ଜଗଦେବଙ୍କ ପାଇଁ ଅଡୁଆରେ ପଡ଼ିବା ପରେ ତାଙ୍କ ହାତ ଛାଡ଼ି ଦେଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ଆଜି ଖୋର୍ଦ୍ଧାରେ ବିଜେପି କର୍ମୀଙ୍କ ଆନ୍ଦୋଳନ ବେଳେ ତାଙ୍କୁ ଦେଖିବାକୁ ମିଳିନଥିଲା। ଗତକାଲି ପ୍ରଶାନ୍ତଙ୍କ ସମର୍ଥନରେ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ବି ସେ ନଥିଲେ, କିନ୍ତୁ ଦିନକ ତଳେ ହିଂସାକାଣ୍ଡ ପରେ ଅପରାଜିତାଙ୍କ ସହିତ ତାଙ୍କରି ଗାଡ଼ିରେ ହିଁ ପଳାଉଥିଲେ ପ୍ରଶାନ୍ତ। ଅଡୁଆରେ ପଡ଼ିବାର ଡର ଥିବାରୁ ନିଜ ସ୍ୱାର୍ଥ ପାଇଁ ସାଇଡ୍ ମାରିଲେ କି ଅପରାଜିତା? ସେପଟେ ଜଣେ ଗଣ୍ଡଗୋଳକାରୀଙ୍କ ପାଇଁ ଖୋର୍ଦ୍ଧା ବଜାର ବନ୍ଦ କରାଯାଇଥିବାରୁ ଲୋକେ ଏହାକୁ ନିନ୍ଦା କରିଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ି ଭିତରୁ ତାଙ୍କୁ ପୋଲିସ ଆରେଷ୍ଟ କରିକି ଆଣିଲା, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ଚୁପ୍ ରହିଲେ। କାଲି ଯେତେବେଳେ ସାମ୍ବାଦିକ ସମ୍ମିଳନୀ ହେଲା, ସେତେବେଳେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ସେଠି ଦେଖା ରହିଲା ନାହିଁ। ଆଜି ଏଠି ଦେଖନ୍ତୁ, ସପୋଲେଟର ଅଫିସ ଘେରାଉ କରିଛି ଭାରତୀୟ ଜନତା ପାର୍ଟି, ସେଠି ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖା ନାହିଁ। ତେଣୁ ଇଏ ଅପରାଜିତା ଆଜ୍ଞା କାହାରି ନୁହଁ। କାଲି ମଧ୍ୟ ଇଏ କାଳୁ ଖଣ୍ଡାୟତରାକୁ ନିଜର ସ୍ୱାର୍ଥ ଭାବରେ ୟୁଜ୍ କରୁଥିଲା, ଏବଂ ଆଜି ମଧ୍ୟ ପ୍ରଶାନ୍ତ ଜଗଦେବକୁ ନିଜର ସ୍ୱାର୍ଥ ଭାବରେ ଆଜ୍ଞା ବ୍ୟବହାର କରୁଛି। ଦେଖନ୍ତୁ, ଯେଉଁ ଗାଡ଼ି ଚଢ଼େଇକି ମାରିଥିଲେ ସେତେବେଳେ ବି ସେ କହୁଥିଲେ ଆମେ ମାରିନୁ। ଯେତେବେଳେ ତହସିଲଦାରଙ୍କୁ ଲଣ୍ଠନ ମାଡ଼ କରିଥିଲେ ସେତେବେଳେ ବି କହିଲେ ଆମେ ମାରିନୁ। ଆରେ, ଓଡ଼ିଶାରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ଦେହରେ କ'ଣ ଜଣିଏ ନେତା ଅଛନ୍ତି ଯାହା ବିରୁଦ୍ଧରେ ସମସ୍ତେ ଖାଲି ଷଡ଼ଯନ୍ତ୍ର କରୁଛନ୍ତି ଆଉ କାହା ବିରୁଦ୍ଧରେ କରୁନା? ଏଇଟା ଫାଲତୁ କଥା। ଯଦି ସେମାନେ ପ୍ରକୃତରେ ରାଜନେତା, ସେ ପ୍ରଶାସନ ଉପରେ ସେ ଯଦି କିଛି କରିନାହାନ୍ତି, ସିଏ କୋର୍ଟ ଉପରେ ଆସ୍ଥା ରଖନ୍ତୁ, କୋର୍ଟ ତାଙ୍କୁ ବେଲ୍ ଦେବ। ଇଏ ଆନ୍ଦୋଳନ ଫାନ୍ଦୋଳନ କରିକି ଖୋର୍ଦ୍ଧା ଜନସାଧାରଣଙ୍କୁ ହଇରାଣ କରିବାର କ'ଣ କାରଣ ଅଛି? ଏଇ ଜିନିଷ କହିସାରିଲା ପରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରକାର ସଫେଇ ଦେଉଛି ଯେ ପ୍ରଶାନ୍ତ ଜଗଦେବ ଭାଙ୍ଗି ନାହାନ୍ତି, ପ୍ରଶାନ୍ତ ଜଗଦେବ ଯଦି ଭାଙ୍ଗି ନାହିଁ ତାଙ୍କ ସମର୍ଥକମାନେ ସେଠିକି ଯାଇଥିଲେ କାହିଁକି? ତାହେଲେ ଗଣ୍ଡଗୋଳଟା ଭିଆଉଛନ୍ତି କାହିଁକି? ଏ ଖୋର୍ଦ୍ଧା ଗୋଟିଏ ଶାନ୍ତ ସରଳ ଜାଗା, କିନ୍ତୁ ସେଠି ପ୍ରଶାନ୍ତ ଜଗଦେବ ଆସିକିରି ଯେଉଁ ପ୍ରକାର ନୀତି ନିୟମ ଚାଲିଚଳନ କରୁଛନ୍ତି, ଏଠି ଗଣ୍ଡଗୋଳକୁ ସୂତ୍ରପାତ ସେମାନେ ଆରମ୍ଭ କରୁଛନ୍ତି। ତେଣୁ ବିଜେପି ମୂଳରୁ ହିଁ ଗଣ୍ଡଗୋଳର ସୂତ୍ରପାତ, ନିଜେ ହିଁ ହାରିବା ଭୟରେ ଏସବୁ ଗଣ୍ଡଗୋଳ କରି ଚାଲିଛନ୍ତି। ପ୍ରଶାନ୍ତ ଜଗଦେବଙ୍କର ଏହା ଯେ ପ୍ରଥମ ଗଣ୍ଡଗୋଳ ଥିଲା ତା ନୁହେଁ, ସେ ଜଣେ ଅଭ୍ୟାସଗତ ଭାବେ ଗଣ୍ଡଗୋଳକାରୀ, ସବୁବେଳେ ମାରପିଟ୍ କରନ୍ତି, ମୁହଁରେ ବାଡ଼ବତ୍ତା ବି ରହେନି। କିଛିଦିନ ତଳେ ଜଣେ ମହିଳା ଭୋଟରଙ୍କୁ ଧମକ ଚମକ ଦେବା ସହିତ ଲିଙ୍ଗରାଜ ମନ୍ଦିର ଆଗରେ ପୋଲିସ କର୍ମୀଙ୍କୁ ଦୁର୍ବ୍ୟବହାର କରିବାର ଅଭିଯୋଗ ହୋଇଥିଲା। ବାଣପୁର ବ୍ଲକ ଅଫିସ ସାମ୍ନାରେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାରୁ ବହୁ ଲୋକ ଆହତ ହୋଇଥିଲେ। ଏହି ମାମଲାରେ ବି ସେ ଗିରଫ ହୋଇଥିଲେ। ଏହି କାରଣରୁ ତାଙ୍କୁ ବିଜେଡି ବହିଷ୍କାର କରିଥିଲା, କିନ୍ତୁ ତାଙ୍କୁ ଜ୍ୱାଇଁ ପୁଅ କରି ଟିକେଟ୍ ଦେଇଥିଲା ବିଜେପି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ୍ ସମୀର କୁମାର ଦାସଙ୍କ ସହ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।